କେନ୍ଦ୍ରର ଫୋକସରେ ମାଲକାନଗିରି ଜିଲ୍ଲା ବଦଳିବ ମାଲକାନଗିରି ଜିଲ୍ଲାର ଚିତ୍ର। ରେଳମନ୍ତ୍ରୀ ହେବା ପରେ ଅଶ୍ୱିନୀ ବୈଷ୍ଣବ ଦେବେ ବଡ଼ ଉପହାର। ରେଳ ଲାଇନ ପାଇଁ ଆରମ୍ଭ ହେଲା ସର୍ଭେ କାମ। ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ରେଳ ମାନଚିତ୍ରରେ ସ୍ଥାନ ପାଇବାକୁ ଯାଉଛି ମାଲକାନଗିରି ଜିଲ୍ଲାର ରେଳ ଲାଇନ। ରେଳମନ୍ତ୍ରୀ ହେବା ପରେ ଏବେ ଅଶ୍ୱିନୀ ବୈଷ୍ଣବଙ୍କ ଫୋକସରେ ମାଲକାନଗିରି ଜିଲ୍ଲା। ରେଳ ଲାଇନ ପାଇଁ ଜିଲ୍ଲାରେ ଆରମ୍ଭ ହୋଇଛି ସର୍ଭେ କାମ। ଜିଲ୍ଲାରେ ପୂର୍ବରୁ ସର୍ଭେ ହୋଇଥିବା ରେଳ ଲାଇନ ରାସ୍ତାରେ ଏୟାର ଷ୍ଟ୍ରିପ୍ ହେଉଥିବାରୁ ପୁଣି ଥରେ ରେଳ ଲାଇନ ଆସିବା ରାସ୍ତାରେ ସର୍ଭେ କରିଛନ୍ତି ଦୁଇଜଣିଆ ପ୍ରତିନିଧି ଦଳ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କେନ୍ଦ୍ରୀୟ ଟିମ୍ ପକ୍ଷରୁ କୁହାଯାଇଛି। ମାଲକାନଗିରି ଜିଲ୍ଲାର ଦୁଇଟା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଭିତରେ ଆପଣମାନେ ଜାଣିଛନ୍ତି, ଗୋଟେ ଏୟାର ଷ୍ଟ୍ରିପ୍ ଆଉ ଗୋଟେ ରେଲୱେ ଲାଇନ୍ର ପ୍ରୋଜେକ୍ଟ ଅଛି। ୟା ପୂର୍ବରୁ ଯେଉଁ ସର୍ଭେ ହେଇଥିଲା ସେଠି ତାଙ୍କର ରେଲୱେ ଆଲାଇନମେଣ୍ଟଟା ଆମର ଏୟାର ଷ୍ଟ୍ରିପ୍ ମଝି ଦେଇକି ଆସୁଥିଲା, ଏଣୁ ଏୟାର ଷ୍ଟ୍ରିପ୍ ଯୋଗୁଁ ବୋଲି ସେମାନେ ଡାଇଭରଜନ୍ କରିକରି ଏବେ ପ୍ରପୋଜାଲ୍ ଦେଇଛନ୍ତି। ଆଜି ଆମେ ସିନ୍ଧ୍ରିମାଲ ଏବଂ ମାଲକାନଗିରି ଆର୍ଆଇ ସର୍କଲ୍ ଅଣ୍ଡର୍ ଯେଉଁ ଭିଲେଜ୍ର ଆସୁଛି ତାହାକୁ ସର୍ଭେ କରିଛୁ ଆମେ। ତା'ର ଆଲାଇନମେଣ୍ଟ ଯେଉଁଟା ଫାଇନାଲ୍ କରିଛନ୍ତି ଏବଂ ଡାଇଭରଜନ୍ ପରେ ଯେଉଁ ପ୍ରପୋଜାଲ୍ ଦେଉଛନ୍ତି ସେଇ ପ୍ରପୋଜାଲ୍ ସେମାନେ ସବମିଟ୍ କରିବେ। ଦେ ୱିଲ୍ ସବମିଟ୍ ଇଟ୍ ଟୁ ଦ କଲେକ୍ଟର ଆଣ୍ଡ ଆଫ୍ଟର ରିସିଭିଂ ଫ୍ରମ୍ କଲେକ୍ଟର ଆମେ ଇନିସିଏଟ୍ କରିବୁ ଲ୍ୟାଣ୍ଡ ଆକ୍ୱିସିସନ୍ କେସ୍ଟା, ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡ କେତେ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେତେ ଅଛି ଏବଂ ଫରେଷ୍ଟ ଲ୍ୟାଣ୍ଡ କେତେ ଆସୁଛି ତା ଡିଟେଲ୍ଟା ଆମେ ସବମିଟ୍ କରିବୁ। ହମ୍ ଲୋକ ରେଲୱେ ଆଲାଇନମେଣ୍ଟ ଚେକିଂ କର ରହା ହେ ରେଭେନ୍ୟୁ ଅଫିସିଆଲ୍ସ ଓ ଲାଇନ ମେ ଔର ଭୂଷାକରଣ କରନେ କେ ଲିଏ ଜୈସେ ଆଲାଇନମେଣ୍ଟ ଠିକ୍ ଯା ରହା ହେ କି ନାହିଁ ଓ ଜୈସା ଆମର ପ୍ଲାନ୍ କା ମୁତାବିକ ରେଭେନ୍ୟୁ ଅଫିସିଆଲ୍ ଚେକ୍ କରାଇବା। ଜିଲ୍ଲାରେ ରେଳ ଲାଇନ ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାଲକାନଗିରି ବାସିନ୍ଦା। ବ୍ୟବସାୟ ପାଇଁ ବ୍ୟବସାୟୀମାନେ ରେଳ ଉପରେ ଅଧିକ ନିର୍ଭରଶୀଳ ହୋଇଥାନ୍ତି, କିନ୍ତୁ ଜିଲ୍ଲାରେ ରେଳ ଚଳାଚଳର ସୁବିଧା ନଥିବାରୁ କେବଳ ବସ୍ ଦ୍ୱାରା ହିଁ ନିଜ ବ୍ୟବସାୟ କରୁଛନ୍ତି। ଏବେ ରେଳ ଲାଇନ ପାଇଁ ସର୍ଭେ ଆରମ୍ଭ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ଆମେ ମାଲକାନଗିରି ଜିଲ୍ଲାବାସୀ ସମସ୍ତେ ଖୁସି ଅଛୁ। ଯଦି ରାଜ୍ୟ ସରକାର ବର୍ତ୍ତମାନ ଯିଏ ଅଶ୍ୱିନୀ ବୈଷ୍ଣବ ଅଛନ୍ତି ଆମର କେନ୍ଦ୍ର ରେଲୱେ ମନ୍ତ୍ରୀ, ସେ ଆସିଲା ପରେ ବର୍ତ୍ତମାନ ମାଲକାନଗିରି ତତ୍ପରତା ପ୍ରକାଶ ପାଇଛି। ତହସିଲଦାର ରେଲୱେ ବିଭାଗର ଏକ ଟିମ୍ କାଲି ଆସି ସର୍ଭେ କରୁଛନ୍ତି, ତେଣୁ ରାଜ୍ୟ ସରକାର ତୁରନ୍ତ ତାଙ୍କୁ ସହଯୋଗ କରନ୍ତୁ। ଜମି ଅଧିଗ୍ରହଣ, ଜଙ୍ଗଲ କିସମର କେତେ ଜମି ଯାଉଛି, କେତେ ବୃକ୍ଷ ନଷ୍ଟ ହେଉଛି, କେତେ ପାହାଡ଼ ନଷ୍ଟ ହେଉଛି, ପ୍ରାଇଭେଟ୍ ଲ୍ୟାଣ୍ଡ କେତେ ଅଛି ତାକୁ ଦେଖନ୍ତୁ। ଏସବୁ ଦେଖିକି ଯେତେ ଶୀଘ୍ର ଆକୁ ତ୍ୱରାନ୍ୱିତ କରିପାରିବେ ମାଲକାନଗିରିବାସୀ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେ ରେଳ ଲାଇନ୍ ଆସିବ ବୋଲି ତାଙ୍କର ସ୍ୱପ୍ନ ସାକାର ହେବ। ଯଦି ସରକାର କୋପରେସନ୍ ନ କରିବେ ତାହେଲେ ଏମିତି ବର୍ଷ ବର୍ଷ ଗଡ଼ି ଚାଲିଥିବ, କେବଳ ବଜେଟ୍ର ଅର୍ଥ ବରାଦ ହେଉଥିବ, ପୁଣି ଅର୍ଥ ଫେରିଯାଉଥିବ। ଆମେ ଚାହୁଁଛୁ ଯେ ରେଳ ପ୍ରୋଜେକ୍ଟଟା ମାଲକାନଗିରି ଯେତେ ଶୀଘ୍ର ହୋଇପାରିବ ସେତେ ଆମର ମାଲକାନଗିରିବାସୀଙ୍କର ଡେଭଲପମେଣ୍ଟ ହେବ, ବହୁତ ଲୋକ ଚାକିରି ବି ପାଇବେ, କମ୍ୟୁନିକେସନ୍ ବି ବହୁତ ଫ୍ୟାସିଲିଟି ଭଲ ରହିବ ଏବଂ ମାଲକାନଗିରି ଜିଲ୍ଲାଟା ଡେଭଲପ୍ ହେବ। ଯେହେତୁ ଏବେ ଆମର ନିଜର ଓଡ଼ିଶାରେ ରେଳମନ୍ତ୍ରୀ ଅଛନ୍ତି, ଏଥର ହୋଇଯିବ ଆଉ ଆମକୁ ବିଜନେସ୍ ପ୍ରପୋଜାଲ୍ରେ ଆମକୁ ବହୁତ ଲାଭ ହେବ ବୋଲି ଆମେ ଆଶା କରୁଛୁ। କାରଣ ଆମକୁ କମ୍ୟୁନିକେସନ୍ ହେଲେ ବାହାର ରାଜ୍ୟକୁ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା, ଆଉ ରେଳ ପଥ ଦେଇକି ଆମକୁ ଯିବା ଆସିବା ପାଇଁ ଟିକିଏ ହାଲକା ହେବ, ମାଲ୍ ମେଟେରିଆଲ୍ ଟ୍ୟାକ୍ସ ଟିକିଏ କମିଯିବ, ଆମକୁ ଦୁଇ ପଇସା ଅଧିକା ଲାଭ ରହିବ। ମାଲକାନଗିରି ରେଲୱେ ହେଲେ ଆମ ପାଇଁ ଆମ ଜିଲ୍ଲା ପାଇଁ ବହୁତ ସୁବିଧା ହେବ ଏବଂ ଜିନିଷପତ୍ର ଆସିବା ପାଇଁ ମଧ୍ୟ ବହୁତ ସୁବିଧା ହେବ। ବହୁତ ଦିନର ଆମମାନଙ୍କୁ ଆଶା ଯେ ମାଲକାନଗିରି ଜିଲ୍ଲା ପାଇଁ ରେଲୱେ ଯୋଗାଯୋଗ ଯୋଗ ହେଉ ବା ଆମେ ରେଲୱେ ହେଲେ ଆମେ ଉପକୃତ ହେବୁ, କିନ୍ତୁ ରାଜ୍ୟ ସରକାର ଯଦି ନିଜେ ଟିକେ ଇଣ୍ଟରେଷ୍ଟ ନେଇକି କରିବେ ତାହେଲେ ନିଶ୍ଚୟ ଏ ଲାଇନ୍ ଆଗକୁ ବହୁତ ଶୀଘ୍ର ହୋଇପାରିବ। ତେଣୁ ରାଜ୍ୟ ସରକାରକୁ ମଧ୍ୟ ମୁଁ କହୁଛି ଯେ ଆପଣ ଯେମିତି ହେଉ ମାଲକାନଗିରି ଜିଲ୍ଲା ପାଇଁ ରେଲୱେ ଲାଇନ୍ର ବ୍ୟବସ୍ଥା କରନ୍ତୁ। ଓଡ଼ିଆ ସାଂସଦ ରେଳମନ୍ତ୍ରୀ ଥିବାରୁ ମାଲକାନଗିରି ଜିଲ୍ଲାକୁ ରେଳ ଲାଇନ୍ ଆସିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଜିଲ୍ଲାବାସୀ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।